ପରିତ୍ୟକ୍ତ ଅବସ୍ଥାରେ ସ୍କୁଲ ଘର, ନା ପିଲା ଆସୁଛନ୍ତି ନା ସ୍କୁଲ ଖୋଲୁଛି। ଏହା ହେଉଛି ବାଲିପାଟଣା ବ୍ଲକର ବିଭିନ୍ନ ସ୍କୁଲର ଦୃଶ୍ୟ। କମ୍ ପିଲା ଆସୁଥିବାରୁ ରାଜ୍ୟ ସରକାର ଏହି ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଥିଲେ। ଏହି ବ୍ଲକର 17ଟି ସ୍କୁଲର ଅବସ୍ଥା ଏହିପରି, ସବୁଠି ପ୍ରାୟ ସମାନ ଅବସ୍ଥା। ଅନେକ ସ୍କୁଲଘର ଭୂତକୋଟି ପାଲଟିଗଲାଣି, ଜୀବଜନ୍ତୁଙ୍କ ଏହା ଆଡ୍ଡାସ୍ଥଳୀ ପାଲଟିଛି। ରାତି ହେଲେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ଅନ୍ୟପଟେ ଗାଁ ଭିତରେ ସ୍କୁଲ ବନ୍ଦ ହେବା ଯୋଗୁଁ ଛୋଟ ପିଲାମାନେ ବାଧ୍ୟ ହୋଇ ଦୂର ଦୂରାନ୍ତରକୁ ପାଠ ପଢ଼ିବାକୁ ଯାଉଛନ୍ତି। ତିନି ବର୍ଷ ହେଲା ସ୍କୁଲ ବନ୍ଦ ରହିଲାନି କରୋନା ଯୋଗୁଁ, ତାପରେ ଏବେ ବର୍ଷ ହେଲାଣି ମାନେ ସ୍କୁଲ ପୁରା ବନ୍ଦ କରା ହେଇଗଲା। ଆଉ ସ୍କୁଲ ତ ଜଙ୍ଗଲ ଭଳିଆ ହେଇଗଲାଣି, ଗାଡ଼ିଆ ପୋଖରୀ ସବୁ ଯେମିତି ହେଇଛି ଦେଖୁଛନ୍ତି। ଆଉ ସ୍କୁଲଟା ତ ଏଠି ତ ଅଲଗା ସବୁ ଲୋକମାନେ ବସିକି ଯାହା ବି କଲଣି, ସ୍କୁଲର ନିୟମ ପୁରା ଶୋଚନୀୟ। ଆଉ ପିଲା ଏଥିପାଇଁ ପୁରା ବର୍ବାଦ ହେଇଗଲେ, ନଷ୍ଟ ହେଇଗଲେ। ଶୁଭନି ଗାଁରେ ଅନୁଷ୍ଠାନ ଗୋଟେ ଚାଲୁ, ପିଲାମାନେ ପାଠ ପଢ଼ନ୍ତୁ। ପିଲାମାନେ କେମିତି ବିଶ୍ୱନାଥପୁର ଏତେ ବାଟ, ଆମର ସ୍କୁଲ ଟିଚର ମାନେ ଏତେ ଆସିପାରିବେନି। ପିଲାମାନେ ଉନ୍ନତି ଭବିଷ୍ୟତ ଅଛି ନା ନାହିଁ, ପାଠ ପଢ଼ିବାକୁ ଆମେ ଚାହୁଁଛୁ, ସ୍କୁଲ ଖୋଲା। ଅନ୍ୟପଟେ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ନିଜ ଦୋଷ ଲୁଚାଇବାରେ ଲାଗିଛନ୍ତି। ବନ୍ଦ ହୋଇଯାଇଥିବା ସ୍କୁଲଗୁଡ଼ିକୁ ପଞ୍ଚାୟତ ହାତକୁ ହସ୍ତାନ୍ତର କରାଯାଇଥିବା ଶିକ୍ଷା ବିଭାଗ କହୁଥିବା ବେଳେ ଗାଁର କିନ୍ତୁ ଏହି ସ୍ଥିତି ବୟାନ କରୁଛି ଭିନ୍ନ କଥା। ଅନ୍ୟପଟେ ନଜରକୁ ଆସୁଥିବା ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଇଥିବା କହି କଥାକୁ ଏଡ଼ାଇ ଦେଇଛନ୍ତି ବିଡିଓ। ଯେଉଁ ବନ୍ଦ ସ୍କୁଲକୁ ତାର ଭବିଷ୍ୟତ ଅଛି, ସେଇ ସ୍କୁଲ ଗୁଡ଼ାକୁ ଆମର ମିଶନ ଶକ୍ତି ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ାକ ହସ୍ତାନ୍ତର କରିବେ। ଏବଂ ଆମର ଯେଉଁ ବାଲିପାଟଣା ବ୍ଲକରେ 22ଟି ସ୍କୁଲ ଯେଉଁ ବନ୍ଦ ହୋଇଯାଇଛି, ସେଥିରୁ ଆମକୁ 10ଟି ସ୍କୁଲ ହସ୍ତାନ୍ତର ହୋଇସାରିଛି। ଆମର ସରପଞ୍ଚମାନଙ୍କୁ ସେ 10ଟି ସ୍କୁଲର ଚାବି ହସ୍ତାନ୍ତର ହୋଇଛି, କିନ୍ତୁ ବାକି 12ଟି ସ୍କୁଲର ଚାବିକାଠି ହସ୍ତାନ୍ତର ହୋଇନି। ତେଣୁ ବର୍ତ୍ତମାନ ଯେଉଁ 10ଟି ସ୍କୁଲ ହସ୍ତାନ୍ତର ହୋଇଛି, ସେଇଟା ପଞ୍ଚାୟତର କଷ୍ଟଡ଼ିରେ ଅଛି, ପଞ୍ଚାୟତ ତା ରକ୍ଷଣାବେକ୍ଷଣ କରିବ, ଯାହା ନିୟମ ଅଛି। ଏଠାରେ ସ୍କୁଲଟା ବନ୍ଦ ହେଇଯାଇଛି 4-5 ବର୍ଷ ହେବ, ଯେହେତୁ ପିଲା କମ୍ ଥିଲେ ତ ସ୍କୁଲ ବନ୍ଦ ହେଇଯାଇଛି। ଏଇଠି ଆମର ଅଙ୍ଗନବାଡ଼ି ଚାଲୁଛି, ତ ଏଇ ପରିସରଟା ଆମେ ହିଁ ସଫା କରୁ, ଅଲଗା କୌଣସି ଏଥିରୁ ଆମକୁ କିଛି ସଫା କରିବାରେ ଆସିନି। ଯେହେତୁ ଆମେ ଅଙ୍ଗନବାଡ଼ି ଚଲାଉଛୁ, ତ ଆମେ ଏଠାରେ ପିଲାଙ୍କ ସୁରକ୍ଷା ପାଇଁ ଆମେ ସଫାସଫି ସବୁ କରୁଛୁ। ସ୍କୁଲ ମିଶ୍ରଣକୁ ବିରୋଧ, ସରକାର ନିୟମ ବଦଳନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକ, ଅର୍ଗସ୍ ନ୍ୟୁଜ୍।